ମଣିମା ବିଜେ କରୁଛନ୍ତି ବେଣ୍ଟକୁ, କହିପାରନ୍ତି ଶିକାରକୁ। ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ଭିତରୁ ଏହା ଗୋଟିଏ। ମହାପ୍ରଭୁଙ୍କର ରାଜକୀୟତାକୁ ପ୍ରଦର୍ଶନ କରୁଥିବା ଏହି ବେଣ୍ଟ ନୀତି ପାଇଁ ଆଜି ଚଳଚଞ୍ଚଳ ହେଲାଣି ସମଗ୍ର ଶ୍ରୀକ୍ଷେତ୍ର। ବାଜିଲାଣି କାହାଳି, ବାଇଶି ପାହାଚରୁ ଶୁଭିଲାଣି ତେଲିଙ୍ଗି ବାଜାର ଧ୍ୱନି, ଦିଅଁ ଦାଣ୍ଡକୁ ବିଜେ କଲେଣି। ସକାଳ ଧୂପ ସରିଲା ଉତାରୁ ଅର୍ଚ୍ଚା ବିଗ୍ରହ ଶ୍ରୀ ରଘୁନାଥ ଆଜ୍ଞାମାଳ ପାଇଛନ୍ତି। ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ରଘୁନାଥ ବେଣ୍ଟ ପାରିଧିକୁ ବାହାରିଛନ୍ତି। ସାଆନ୍ତେ ଏବେ ସିଂହଦୁଆରେ। ବିମାନ ବଡ଼ୁଙ୍କ କାନ୍ଧରେ ବିଜେ କରିଛନ୍ତି ରତ୍ନପାଲିଙ୍କିରେ। ଅପେକ୍ଷା କରିଛି ଜଗନ୍ନାଥ ବଲ୍ଲଭ, ଅପେକ୍ଷା କରିଛି ବେଣ୍ଟ ପୋଖରୀ, ଯେଉଁଠି ନାସିଲଗା ପଇଡ଼କୁ ପ୍ରଭୁ ବଧିବେ ମୃଗ ମନେ କରି। ଅଦ୍ଭୁତ ଏ ପଟୁଆରର ଦୃଶ୍ୟ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ବସନ୍ତ ଉତ୍ସବର ଏହା ସବୁଠାରୁ ଆକର୍ଷଣୀୟ ପର୍ବ। ଜଗନ୍ନାଥ ବଲ୍ଲଭ ମଠରେ ଠାକୁର ବିଜେ କରିବା ପରେ ପ୍ରସାଦ ଲାଗି ବନ୍ଦାପନା ଓ କର୍ପୂର ଲାଗି ହୋଇଥାଏ। ଏହିଠାରେ ଥିବା ବେଣ୍ଟ ପୋଖରୀ କୂଳରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପଇଡ଼କୁ ତୀରବିଦ୍ଧ କରାଯାଏ। ଠାକୁରଙ୍କ ଶ୍ରୀହସ୍ତ ଛୁଆଁ ତୀର ମାରି ମୃଗ ଶିକାର ନୀତି ସମ୍ପନ୍ନ ହୁଏ। କାଳିଆ ସାଆନ୍ତେ ତ୍ରେତା ଯୁଗରେ ରାମଚନ୍ଦ୍ର ହୋଇ ଅବତୀର୍ଣ୍ଣ ହୋଇଥିଲେ। ବଂଶ ପରମ୍ପରାରେ ସେ ଥିଲେ ବୀର କ୍ଷତ୍ରିୟ। ଏହି ଗୁଣକୁ ଦେଖାଇବାକୁ ପ୍ରତିବର୍ଷ ସାତ ଥର ବେଣ୍ଟ ନୀତି ଅନୁଷ୍ଠିତ ହୁଏ। ନୀତି ପାଇଁ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଶ୍ରୀ ଦୋଳଗୋବିନ୍ଦ ଓ ଶ୍ରୀ ରାମ ବିଗ୍ରହଙ୍କୁ ବାହାର ବିଜେରେ ଅଣାଯାଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।